ଗୋଟିଏ ଦ୍ରୁତଗାମୀ ବାଇକ୍ ରାସ୍ତା ଉପରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ସେଥିରେ ଥିବା ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଅତି ଗୁରୁତର ହୋଇଛନ୍ତି। ଏପରି ଘଟଣା ଘଟିଛି ଉଦୁଳାରୁ ବାରିପଦା ଯାଇଥିବା 19 ନମ୍ବର ରାଜ୍ୟ ରାଜପଥର ଅଦାପାଳ ଛକ ନିକଟରେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୁଲିସ ଦୁଇ ଜଣ ଯୁବକଙ୍କୁ ଉଦୁଳା ମେଡିକାଲକୁ ଆଣିଥିଲେ ମଧ୍ୟ ଜଣେ ଯୁବକକୁ ଡାକ୍ତର ମୃତ ଘୋଷଣା କରିଥିଲେ ଆଉ ଅନ୍ୟ ଜଣେ ଯୁବକ ଅତି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବାବେଳେ ସେମାନଙ୍କର ପରିଚୟ ମିଳିପାରିନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।